ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ପ୍ରଧାନ ସମିତି ସଭ୍ୟ ଦିଲ୍ଲୀପ କୁମାର ହାତୀ ପ୍ରମୁଖ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ତଥା ବାହାଡ଼ ଜଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ କର୍ଣ୍ଣଦେବ ସମାଦର ସମ୍ପାଦକ ସୁଦାମ ଚରଣ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୟାଗଡ଼ ବ୍ଲକ ଅନ୍ତର୍ଗତ ତୁଳସୀପୁର ମୌଜାରେ ଏହି ମଡ଼େଲ ମଣ୍ଡି ନିର୍ମାଣ ହେବାକୁ ବ୍ୟବସ୍ଥା ହୋଇଛି ଏଥିପାଇଁ ଆଠ କୋଟି ସତେଇଶ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି ବତିଶଟି ଗୋଦାମ ଗୃହ ଏକ ହଜାର ମେଟ୍ରିକ୍ ଟନ କ୍ଷମତା ବିଶିଷ୍ଟ ବଡ଼ ଗୋଦାମ ଗୃହ ଦୁଇଟି ଖଳା କୃଷିଜାତ ଦ୍ରବ୍ୟ ଗୁଣବତ୍ତା ଅନୁଯାୟୀ ପୃଥକ୍ କରିବା ଗୃହ ତିରିଶ ମେଟ୍ରିକ୍ ଟନ ବିଶିଷ୍ଟ ଶୀତଳ ଭଣ୍ଡାର ଓଜନ କଣ୍ଟା କୃଷକ ସୂଚନା କେନ୍ଦ୍ର ଗୃହ କୃଷକ ବିଶ୍ରାମ ଗୃହ କ୍ୟାଣ୍ଟିନ୍ ନିଲାମ ଗୃହ ମୁକ୍ତାକାଶ ପିଣ୍ଡି କାର୍ଯ୍ୟାଳୟ ଗୃହ ଶୌଚାଳୟ ଷାଠିଏ ଫୁଟ୍ ଚଉଡ଼ା ରାସ୍ତା ନିର୍ମାଣ କରାଯିବାକୁ ଯୋଜନା ରହିଛି ଏହି ଅବସରରେ ବିଧାୟକ ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ଚାଷୀ ଓ ବ୍ୟବସାୟୀଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ନୟାଗଡ଼ ମଡ଼େଲ ମଣ୍ଡି ଗୁରୁତ୍ୱ ବହନ କରିବ ବୋଲି କହିଛନ୍ତି ଏହା ସହିତ ଏହି ମଣ୍ଡିରେ ଇ ନାମ ଜରିଆରେ ବାହାର ବ୍ୟବସାୟୀ କିଣାବିକା କରିବା ପାଇଁ ବ୍ୟବସ୍ଥା ରହିବ ନୟାଗଡ଼ ସହରର ଅଭିବୃଦ୍ଧିକୁ ଗୁରୁତ୍ୱ ଦେଇ ମଡ଼େଲ ମଣ୍ଡି ନିର୍ମାଣ କରାଯାଉଥିବା କହିଛନ୍ତି ଏହି ଅବସରରେ ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡ ଠାରୁ ବିଧାୟକଙ୍କ ନେତୃତ୍ୱରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଉକ୍ତ ବକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ନୟାଗଡ଼ରୁ ଅନୁରାଗ ଖଟେଇଙ୍କ ରିପୋର୍ଟ ଏକାମ୍ର ନ୍ୟୁଜ୍